ବହୁତ ଧମାକାଦାର କମ୍ପିଟିସନ୍ ଅପଡେଟ୍ ଅଛି ଭାଇ, ଯେଉଁଟାକି ଭଦ୍ରକ କେଶପୁରରେ ହେବାକୁ ଯାଉଛି ଭାଇ। ସରସ୍ୱତୀ ପୂଜାର ବିସର୍ଜନ ଉପଲକ୍ଷେ ଚାରୋଟି ବେଙ୍ଗଲ ସେଟଅପ୍ ଆସୁଛି ଭାଇ। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ। ଭିଡ଼ିଓରେ ପୁରା ଅପଡେଟ୍ ମୁଁ ଦେଇଦେଇଛି। କମ୍ପିଟିସନ୍ ହେବାକୁ ଯାଉଛି, ଆଉ କିଛି ନୂଆ ସେଟଅପ୍ ରହିବ, ଆଉ କିଛି ତଗଡ଼ା ବାଲା ସେଟଅପ୍ ରହିବାର ଅଛି। ତ ଆପଣମାନଙ୍କୁ ପୁରା ଅପଡେଟ୍ ଭାଇ ଭିଡ଼ିଓରେ ଅଛି। ଆପଣମାନେ ଯାଇକି ଭିଡ଼ିଓକୁ ଜଷ୍ଟ ୱାଚ୍ ପୁରା କରିନିଅନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ ଭାଇ। ଆଉ ଗୋଟେ ନୂଆ ଫ୍ରେଶ୍ ଅପଡେଟ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପରିଡ଼ା ଡିଜେ ବ୍ଲଗ୍। ତ ଜାଣିଥିବ, ଭଦ୍ରକର ଏମିତି କିଛି ବହୁତ ସାରା ଅପଡେଟ୍ ଆସୁଛି ଭାଇ। ମାନେ ଅପଡେଟ୍ ଦିଅ ଭାଇ, ଅପଡେଟ୍ ଦିଅ, ୟୁଟ୍ୟୁବରେ ଦିଅ, ଇନଷ୍ଟାଗ୍ରାମରେ ଦିଅ। ଇନଷ୍ଟାଗ୍ରାମରେ ଅପଡେଟ୍ ଦିଆ ସରିଛି। ପରିଡ଼ା ଡିଜେ ବ୍ଲଗ୍ ଇନଷ୍ଟାଗ୍ରାମରେ ଯାଇକି ଦେଖିପାରିବା, ଫଲୋ ବି କରିଦେବେ। ତ ଏମିତି କିଛି ଅପଡେଟ୍ ଅଛି ଯେଉଁଟାକି ଭଦ୍ରକ କେଶପୁର। ଆପଣମାନେ ଜାଣିଥିବେ, ଭଦ୍ରକ କେଶପୁରରେ ସରସ୍ୱତୀ ପୂଜା ବି ହୁଏ, ଗଣେଶ ପୂଜା ବି ବିସର୍ଜନ ହୁଏ। ତ ମୁଁ ଆପଣମାନଙ୍କୁ ଏଇଟା ସରସ୍ୱତୀ ପୂଜାର ଗୋଟେ ଭଲ ଅପଡେଟ୍ ଦେଉଛି ଆପଣମାନଙ୍କୁ। ତ ଆପଣମାନେ ଜାଣିଥିବେ, ଭଦ୍ରକ କେଶପୁର ସରସ୍ୱତୀ ପୂଜାରେ ପାଣି ଭଣ୍ଡାର ଯେଉଁ ଜାଗାରେ ମାନେ କମ୍ପିଟିସନ୍ଟା ହୁଏ, ମାନେ ଯେଉଁ ପ୍ରପର୍ ଗୋଟେ ମନ୍ଦିର ଅଛି, ମନ୍ଦିର ପାଖରେ କମ୍ପିଟିସନ୍ ହୁଏ। ତ 2027 ମାନେ 15/2/2027ରେ ତିନୋଟି ବେଙ୍ଗଲ ସେଟଅପ୍, ମୁଁ ମାନେ ଅପଡେଟ୍ ଯେତିକି ଆସିଛି, ତିନିଟା ବେଙ୍ଗଲ ସେଟଅପ୍ର ଅପଡେଟ୍ ଆସିଛି। ମୁଁ ତ ସେଇ ଅପଡେଟ୍ ଆପଣମାନଙ୍କୁ ଦେଇଦେଉଛି ଗୋଟେ ଗୋଟେ କରିକି। ତ ପ୍ରଥମେ ରହୁଛି ଭାଇ ବାରାକୋଇଲି। ବାରାକୋଇଲି ହେଉଛି ତମର ମା ମନସା ପ୍ରୋ। ବାରାକୋଇଲିରେ ମା ମନସା ପ୍ରୋର ଗୋଟେ ଅଲଗା ରୂପ ଆଉ ଅଲଗା ଅନ୍ଦାଜରେ ଆପଣମାନଙ୍କୁ ତମକୁ ଦେଖିବାକୁ ମିଳିବ। ଓଭରଲୋଡ଼ ସହିତ ମାନେ ହୟତ ଅଧିକା ବି ବକ୍ସ ସେଟଅପ୍ ଲାଗିପାରେ, ବକ୍ସ ଲାଗିପାରେ। ତ ଅଲଗା ଅନ୍ଦାଜରେ, ଅଲଗା ରୂପରେ ତମକୁ ମାନଙ୍କୁ ଗୋଟେ ଦେଖିବାକୁ ମିଳିବ ମା ମନସା ପ୍ରୋ। ତ ମା ମନସା ପ୍ରୋର ଆପଣମାନେ ଦେଖିଥିବେ ତାର ରେଜଲ୍ଟ କେମିତି। ସେ ପୁରା ମାନେ କାହାକୁ ଛାଡ଼ିବାର ନାହିଁ। ମାନେ କମ୍ପିଟିସନ୍ କରିବ ତ ପୁରା ତଗଡ଼ା ବାଲା କମ୍ପିଟିସନ୍ କରିବ, କାହାକୁ ଛାଡ଼ିବନି ସିଏ, ହେଲା। ଏମିତି କିଛି ଥିଲା ମା ମନସା ପ୍ରୋର ମାନେ ଅପଡେଟ୍। ତ ଦ୍ୱିତୀୟରେ ରହିଛି ଭାଇ ଛକ ବେନ୍ତାଳ। ଛକ ବେନ୍ତାଳର ହେଉଛି ତମର ପାୱାର ମ୍ୟୁଜିକ୍। ତ ଚକ ବେନ୍ତାଳର ପୁରୁଷୋତ୍ତମପୁର କିଙ୍ଗ ପାୱାର ମ୍ୟୁଜିକ୍, ଯାହାର ଭାଇ ଡବଲ ସେଟଅପ୍ ଆପଣମାନଙ୍କୁ ଦେଖିବାକୁ ମିଳିବ କେଶପୁରରେ। ତ କେଶପୁରରେ କେବେ ଡବଲ ସେଟଅପ୍ ପାୱାର ମ୍ୟୁଜିକ୍ load ହେଇନାହିଁ। ତ ତାର ସିଙ୍ଗଲ ସେଟଅପ୍ରେ ରୋଡ୍ ଶୋ ହୁଏ। ତ ଏଥର ଆପଣମାନଙ୍କୁ ଦେଖିବାକୁ ମିଳିବ, 2027 15/2ରେ ଆପଣମାନଙ୍କୁ ଦେଖିବାକୁ ମିଳିବ ଡବଲ ସେଟଅପ୍। ତ ପୁରୁଷୋତ୍ତମପୁର କିଙ୍ଗ ପାୱାର ମ୍ୟୁଜିକ୍ର ଡବଲ ସେଟଅପ୍ ଆପଣମାନଙ୍କୁ କେଶପୁରରେ ଦେଖିବାକୁ ପଡ଼ିବ। ସେ ଜାଗା ହେଉଛି ଚକ ବେନ୍ତାଳ। ଚକ ବେନ୍ତାଳରେ ଆପଣମାନଙ୍କୁ ପାୱାର ମ୍ୟୁଜିକ୍ ଡବଲ ସେଟଅପ୍ ଦେଖିବାକୁ ମିଳିବ। ତ ତୃତୀୟରେ ରହିଛି ଭାଇ ପାଣି ଭଣ୍ଡାର, ଯେଉଁଟାକି ପ୍ରପର ପାଣି ଭଣ୍ଡାର ମାର୍କେଟ, ହେଲା। ପାଣି ଭଣ୍ଡାରରେ ଆପଣମାନଙ୍କୁ ଦେଖିବାକୁ ମିଳିବ ଟାଇଟନିକ୍ ମ୍ୟୁଜିକ୍। ଜାଣିଥିବେ ଟାଇଟନିକ୍ ମ୍ୟୁଜିକ୍ର ରେଜଲ୍ଟ କେମିତି। ଏକା ଡବଲ ସେଟଅପ୍କୁ ଲଢ଼େଇ କରେ ସିଏ, ଏକା ବଡ଼ ବଡ଼ ସେଟଅପ୍କୁ ସିଏ ହରେଇ ଦିଏ, ହେଲା। ତ ତାର କିଛି ପ୍ରୋବ୍ଲେମ୍ ବା କିଛି ଯେଉଁ କୁହନ୍ତି ଗୋଟେ ଦୁଃଖଦ ବିଷୟର ତାର ଘଟଣା ଘଟିଥିଲା, ଯେଉଁ ଘଟଣାରେ ଭାଇ ତାର ବକ୍ସ ବହୁତ କିଛି ନୁକସାନ ହେଇଥିଲା ଆଉ ମାନେ ସେ ବି ସେ ଜିନିଷ ଆଉ ଫେରି ପାଇଲାନି। ତ ସେଥିପାଇଁ ବହୁତ ମାନେ ଯେ ଆମର ମିଟୁ ଦା ମାଲିକ ଯିଏ ଅଛନ୍ତି, ସେ ବହୁତ ମାନେ ଭାଙ୍ଗି ପଡ଼ିଛନ୍ତି ଆଉ ତାଙ୍କର କୌଣସି ମାନେ ଅପଡେଟ୍ ଏପର୍ଯ୍ୟନ୍ତ ଆମେ ଦେଖିବାକୁ ପାଉନୁ। ତ ସେ ବି ନିଜେ ଗୋଟେ ଅଫିସିଆଲି ଆଇଡ଼ିର ଅପଡେଟ୍ ଦେଇଥିଲେ ଯେ ହେଉଛି ମୁଁ ଯେତେ ପର୍ଯ୍ୟନ୍ତ ନ କହିଛି, କୌଣସି ସେଟଅପ୍ ମୋର ଆସିନାହିଁ ବୋଲି। କିନ୍ତୁ ବୁକିଂ ସେ ନେଇଛନ୍ତି, ଟାଇଟାନିକ୍ ମ୍ୟୁଜିକ୍ ବୁକିଂ ନେଇଛନ୍ତି। ମୁଁ ଆପଣଙ୍କୁ ରସିଦ ବି ଦେଖେଇଦେବି, ରସିଦ ଦେଖି ନିଅନ୍ତୁ। ତ ବୁକିଂ ନେଇଛନ୍ତି, ସରସ୍ୱତୀ ପୂଜାର ବୁକିଂ ନେଇଛନ୍ତି। ମାନେ ନୂଆ ସେଟଅପ୍, ନୂଆ ଅନ୍ଦାଜର, ନୂଆ ଲୁକ୍ ସହିତ ଆପଣମାନଙ୍କୁ ପାୱାର ମାନେ ଟାଇଟାନିକ୍ ମ୍ୟୁଜିକ୍ ଦେଖିବାକୁ ମିଳିବ ପାଣି ଭଣ୍ଡାରରେ, ଯେଉଁଟା ଭଦ୍ରକ କେଶପୁର। ଆପଣ ଆସିବାକୁ ଗଲେ ଭଦ୍ରକରୁ ଦୋଳସାହି ଆସିବେ। ଦୋଳସାହିରୁ କେଶପୁର ବେଶୀ ବାଟ ନୁହଁ, ମ୍ୟାକ୍ସ ଟୁ ମ୍ୟାକ୍ସ 10ରୁ 15 ମିନିଟ୍ ଲାଗିବ, ହେଲା। 15 ମିନିଟ୍ ଧରିକି ଚାଲନ୍ତୁ। ଦୋଳସାହି ଗେଟ୍ରୁ 15 ମିନିଟ୍ ଲାଗିବ କେଶପୁରକୁ। ତ ଡେଟ୍ ମନେ ରଖନ୍ତୁ ଭାଇ, 15/2/2027। ଏଇଟା ହେଉଛି ତାଙ୍କର ଭାଇ ମାନେ ଫିଟିଂ ଟାଇମ୍। ତାଙ୍କର ଧରିନିଅ ଭାଇ 12ଟା ସୁଦ୍ଧା ଷ୍ଟାର୍ଟ ହେଇଯିବ କି ସକାଳ 10ଟା ସୁଦ୍ଧା ଷ୍ଟାର୍ଟ ହେଇଯିବ। ରୋଡ୍ ଶୋଟା ହେଉଛି ତାଙ୍କର 4ଟାରୁ 5ଟା ଭିତରେ ରୋଡ୍ ଶୋ ଚାଲୁ ହେଇଯାଉଛି। ତ ମାନେ ଛୋଟ ଅପଡେଟ୍ ଥିଲା ଏଟା, ବେଶୀ ବଡ଼ ନୁହଁ। କିନ୍ତୁ ଏଇ ତିନିଟା ସେଟଅପ୍ ରହୁଛି ଆଉ ବାକି ଗାଁରେ ବି ସେଟଅପ୍ ରହୁଛି। ଯେମିତିକି ଆରଥରକ ଯୋଉଠି ଲାଟୁଆ ଆସିଥିଲା, ସେଠି ଏଥର ଗୋଟେ ଅଲଗା କ'ଣ ତାଙ୍କର ଆଇଚର ସେଟଅପ୍ ବା ଏମିତି କିଛି ଆସୁଛନ୍ତି। କିନ୍ତୁ ତିନିଟା ପ୍ରପର ବେଙ୍ଗଲ ସେଟଅପ୍ ଆସୁଛନ୍ତି। ମୁଁ ଆପଣଙ୍କୁ ରସିଦ ବି ଦେଖେଇଦେବି। ଯେମିତିକି ପାୱାର ମ୍ୟୁଜିକ୍, ମା ମନସା ପ୍ରୋ, ଟାଇଟାନିକ୍ ମ୍ୟୁଜିକ୍, ଏ ତିନି ଜଣଙ୍କ ଭିତରେ ଗୋଟେ ମହା ମୁକାବିଲା ଆପଣମାନଙ୍କୁ ଦେଖିବାକୁ ମିଳିବ, ଯୋଉଟାକି କେଶପୁରରେ। କେଶପୁରର ଭାଇ ବହୁତ କିଛି ମାନେ ଆହୁରି ଆଗକୁ କେଶପୁରର ବହୁତ ଭଲ ଭଲ ଅପଡେଟ୍ ଅଛି, ଆପଣମାନଙ୍କୁ ମୁଁ ଜଣେଇବି। ତ ଆପଣମାନେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଟିକେ ସବସ୍କ୍ରାଇବ୍ କରିଦିଅ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ ମାନେ ଦବେଇ ଦିଅ, ଯୋଉଟାକି ମୋର କୌଣସି ଅପଡେଟ୍ ଗଲେ ଆପଣମାନଙ୍କୁ ପ୍ରଥମେ ଜଣାପଡ଼ିବ। ଆଉ ଇନଷ୍ଟାଗ୍ରାମ ପେଜ୍ ହେଉଛି ଭାଇ ପରିଡ଼ା ଡିଜେ ବ୍ଲଗ୍, ଯାଇକି ଟିକେ ଫଲୋ କରିଦିଅ। ଆଉ ଫେସବୁକ୍ ପେଜ୍ ବି ପରିଡ଼ା ଡିଜେ ବ୍ଲଗ୍, ଟିକେ ଯାଇକି ସେଠାରେ ବି ଫଲୋ କରିଦିଅ। ତ ଏମିତି କିଛି ଥିଲା ଛୋଟ ଗୋଟେ ଅପଡେଟ୍ ଭାଇ। ତ। ଆଉ ନେକ୍ସଟ ଅପଡେଟ୍ ଭାଇ ଆପଣମାନଙ୍କୁ ମିଳିଯିବ ଭାଇ, ଗଣେଶ ପୂଜାର ଗୋଟେ ବିଗେଷ୍ଟ ବାଲା ଅପଡେଟ୍ ମୁଁ ଆପଣମାନଙ୍କୁ ଦେବାକୁ ଯାଉଅଛି, ଯେଉଁଟାକି ତମର ରହିଲା ଅସୁରାଳି ଭର୍ସେସ୍ ଅସୁରାଳି ଆଉ ରହିଲା ତମର ବୁଡ଼କ। ୟାର ଗୋଟେ ଅପଡେଟ୍ ଆପଣମାନଙ୍କୁ ଦେବି। ଅସୁରାଳିରେ ବହୁତ ବଢ଼ିଆ ରକମ ଗଣେଶ ପୂଜା ହୁଏ। ତ ଗଣେଶ ପୂଜାର ଅପଡେଟ୍ ମୁଁ ଆପଣମାନଙ୍କୁ ସେଟା ବି ବହୁତ ଦେଇଦେବି। ସେଠି ମାନେ ପ୍ରାୟ 10ଟା ନା 8ଟା ସେଟଅପ୍ ରହୁଛି, ବେଙ୍ଗଲ ସେଟଅପ୍ ରହୁଛି। ସେଠି ପାୱାର ରହିବ, ଟାଇଟାନିକ୍ ରହିବ, ରଲାଣ୍ଡ ମ୍ୟୁଜିକ୍ ରହୁଛି, ମା ମନସା ପ୍ରୋ ରହୁଛି, ମା କାଳୀ ପ୍ରୋ ରହିବ। ମାନେ ଆହୁରି ବହୁତ କିଛି ଅପଡେଟ୍ ଅଛି। କେଉଁ କେଉଁ ଗାଁରେ କ'ଣ ଆସିବ ଭାଇ, ସେଟା ମୁଁ ତୁମମାନଙ୍କୁ ଜଣେଇଦେବି ପୁରା ଅପଡେଟ୍ ଭାଇ। ତ ଇଏ ଥିଲା ଭାଇ ଗୋଟେ ମାନେ ଛୋଟ ଅପଡେଟ୍, ଯୋଉଟାକି ମୁଁ କହିଦେଲି ଭାଇ। ବାରାକୋଇଲିରେ ଭାଇ ମା ମନସା ପ୍ରୋ ଆସୁଛି ଆଉ ଚକ ବେନ୍ତାଳରେ ପାୱାର ମ୍ୟୁଜିକ୍ ଆସୁଛି ଡବଲ ସେଟଅପ୍ ସହିତ। ପାଣି ଭଣ୍ଡାରରେ ଟାଇଟାନିକ୍ ମ୍ୟୁଜିକ୍ ରହୁଛି, ତାର ଡବଲ ସେଟଅପ୍ ନେଇକି, ସରି, ତାର ନୂଆ ସେଟଅପ୍ ନେଇକି ରହୁଛି। ତ ଆସିବାକୁ କେବେ ଭୁଲନ୍ତୁ ନାହିଁ ଭାଇ। ଇଏ ଡେଟ୍ ଭାଇ ବହୁତ ଡେରି ଅଛି ଅବଶ୍ୟ, କିନ୍ତୁ ଆମେ ଦେଇଦେଉଛୁ ଅପଡେଟ୍, କାହିଁକିନା ଫ୍ୟାନ୍ସ ମାନେ ବି ମାନେ ଜାଣିବା ଦରକାର ଯେ ହଁ, ଗୋଟେ ଅପଡେଟ୍ ଆମେ ବି ଦେଉଛୁ। ତ ବେଶୀ ବଡ଼ ବି କରିବାନି ଭିଡ଼ିଓକୁ, ଏବେ ରଖିଦେବା। ଆଉ ଯେଉଁମାନେ ଭାଇ ଚ୍ୟାନେଲରେ ଟିକେ ନୂଆ ଆସୁଛ ଭାଇ, ରିକ୍ୱେଷ୍ଟ ଭାଇ, ସବସ୍କ୍ରାଇବ୍ କରିଦିଅ। ଆଉ ସବୁ କିଛି ଭାଇ ଆପଣମାନଙ୍କ ଉପରେ ସବୁ ନିର୍ଭର ଭାଇ। ଆଉ ଚେଷ୍ଟା କରିବା ଭାଇମାନେ, କମେଣ୍ଟ କରିବ ଭାଇ, ହରିଦ୍ୱାର ଯିବା ପାଇଁ ନାହିଁ କି ନାହିଁ ଭାଇ, କମେଣ୍ଟ କରିବ ଟିକେ। ହରିଦ୍ୱାର ଭାଇ ଟିକେ ପ୍ରୋବ୍ଲେମ୍ ହେଇଯାଉଛି ଯିବା ପାଇଁ। ଦେଖିବା, ଆପଣମାନଙ୍କର ଯଦି ରହିଲା, ସପୋର୍ଟ ରହିଲା, ତାହେଲେ ଆମେ ହରିଦ୍ୱାର ଯାଇପାରିବା। ହେଲା, ରହିଲି, ଜୟ ଜଗନ୍ନାଥ।